ଜୟ ଜଗନ୍ନାଥ। ଆସନ୍ତୁ, ମୋ ରଚନାରୁ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଭସାଣି ଉପଲକ୍ଷେ ଭିନ୍ନ ଏକ କବିତାଟିଏ ଶୁଣିବା। କବିତାର ଶୀର୍ଷକ ଭସାଣି ବେଳାରେ। ଶ୍ରାବଣକୁ ବିଦାୟ ଦେଇ ଆଶ୍ୱିନ ଆସିଥିଲା ଧାଇଁ, ଆସିଥିଲା ତା ସାଥେ ନେଇ କାଶତଣ୍ଡୀର ସଜଫୁଟା ରୂପ, ପୁଣି ଅଙ୍କାବଙ୍କା ନଈର ଧାରେ ଧାରେ ଧବଳର ଛାପ। ବାସି ଉଠୁଥିଲା ଝରା ଶେଫାଳୀର ମହକ, ମନେ ଭରି ଉଠୁଥିଲା ଅଫୁରନ୍ତ କୁହୁକ। ସତେକି ତନୁ ମନ କରୁଥିଲା କାହାକୁ ଅପେକ୍ଷା, ଆତ୍ମାଠୁ ପରମାତ୍ମା ଖୋଜୁଥିଲେ ଦଶଭୁଜା, ସେଇ ମାଆଙ୍କର ଦଶଭୁଜା ପୁଣି ଦିବ୍ୟ ରୂପ। ଆଖି ଝଲସାଇ, ହୃଦୟକୁ କମ୍ପାଇ ମର୍ତ୍ତ୍ୟପୁରେ ପ୍ରବେଶିଥିଲେ ମା ଦୁର୍ଗା। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଚାଲିଲା ଏଠି ପୂଜା, ଚାରିଆଡ଼େ ଲାଗିଗଲା ମାଆଙ୍କ ପାଇଁ ସାଜସଜ୍ଜା। ମାଆଙ୍କର ଚାଲିଥିଲା ନବରାତ୍ରି ପୂଜା, ଘଣ୍ଟ ଘଣ୍ଟି ଶଙ୍ଖ ମାଦଳ କାହାଳୀ, ତା ସାଥେ ହୁଳହୁଳି ପୁଣି କରତାଳି। ସରଗଠାରୁ ମର୍ତ୍ତ୍ୟ କମ୍ପୁଥିଲା ମାଆଙ୍କର ଆଗମନେ ଗାଇ ଆଗମନୀ ସଙ୍ଗୀତର ସ୍ୱନ। ସପ୍ତମୀ, ଅଷ୍ଟମୀ, ନବମୀ ପୂଜାବିଧିରେ, ବିଜୟା ଦଶମୀର ମହାପାର୍ବଣରେ ଚାଲିଥିଲା ମାଆଙ୍କର ରୋଷଣୀ, ଭୋଜିଭାତ ନାଚ ଗୀତର ରାଗିଣୀ। କମ୍ପୁଥିଲା ସ୍ୱର୍ଗଠାରୁ ମର୍ତ୍ତ୍ୟ ଭୁବନ, ଗାଁରୁ ସହର ପୁଣି ସବୁରି ସଦନ। ସବୁରି ମଧ୍ୟେ ଅବତରିଥିଲେ ମା ଦୂର କରିବାକୁ ଏଠି ଅନେକ ଯାତନା। ଅସତ୍ୟ, ଅଧର୍ମ, ଅନ୍ୟାୟ, ବ୍ୟଭିଚାରର ଛେଦନ ସତେକି କରିଗଲ ମା ଏ ସମାଜରୁ ମୂଳୋତ୍ପାଟନ। ମାଆଙ୍କ ଆଗମନେ ପୁଣ୍ୟମୟ ହେଲା ଏଠି ମର୍ତ୍ତ୍ୟଭୂମି। ଧନ୍ୟ ତୁମ ଆଗମନ ମା, ଧନ୍ୟ ତୁମ ପୂଜାର ବିଧାନ। ବିଦାୟୀ ପୂର୍ବରୁ ଏତିକି ମା କର ଅଭୟ ପ୍ରଦାନ, ଅଶାନ୍ତି ଅବିଶ୍ୱାସର କାୟା ଧ୍ୱଂସ କରିବା ସହ ଶାନ୍ତ ସତ୍ୟ ସୁଖମୟ ବିଶ୍ୱଟିଏ ଗଢ଼ିବାର ଅଭୟ କର ଆମକୁ ପ୍ରଦାନ। ପୂର୍ବେ ମହିଷାସୁର ବଧ କରି ଦୁଷ୍ଟ ନିସ୍ତାରି ଶାନ୍ତିର ପ୍ରତିଷ୍ଠା ପାଇଁ ଯୁଗେ ଯୁଗେ ତୁମେ ପରା ଅବତରି ଆସ ଏହି ମର୍ତ୍ତ୍ୟଭୂଇଁ। ଭସାଣି ନେବାର ବିଦାୟୀ ବେଳାରେ ବରଷି ଯାଅ ଝିପିଝିପି ବର୍ଷାର ବିନ୍ଦୁରେ ସୁଖ ସୌହାର୍ଦ୍ଦ୍ୟର ପୁଣି ଶାନ୍ତିର ଫଲ୍ଗୁ ଧାରଟିଏ। ସମସ୍ତଙ୍କ ମନରେ ଭରିଦିଅ ସ୍ନେହ ପ୍ରେମ ପ୍ରୀତିର ଆଞ୍ଜୁଳାଟିଏ। ଧନ୍ୟବାଦ।